ପିଲାମାନେ ଆଜିର ଏହି ମାନସିକ ଦକ୍ଷତା ପରୀକ୍ଷଣକୁ ତୁମମାନଙ୍କୁ ସୁସ୍ୱାଗତ। ଆମେ ଏଠାରେ ଏପରି ଭାବରେ ଏହାର ବ୍ୟାଖ୍ୟା କରିଛୁ ଯାହାକୁ ଥରେ ଦେଖିଲା ମାତ୍ରେ ତୁମେମାନେ ନିର୍ଭୁଲରେ ସମ୍ପୂର୍ଣ୍ଣ ନିର୍ଭୁଲରେ ପରୀକ୍ଷା କେନ୍ଦ୍ରରେ ଏହି ଉତ୍ତର ଦେଇପାରିବ। ଠିକ୍ ସେହିପରି ଧାରା ଆମେ ଏଇଠି କହିଦେଇଛୁ, ବତେଇ ଦେଇଛୁ, ଠିକ୍ ଅଛି। ସେଥିପାଇଁ ଏହାର ସୁଯୋଗ ନିଅ, ଏହାର ଲାଭ ଉଠାଅ, ଠିକ୍ ଅଛି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ, ନିର୍ଦ୍ଦେଶ ଅଛି। ନିର୍ଦ୍ଦେଶ କ'ଣ ଅଛି? କ୍ରମାଙ୍କ 1-4 ନମ୍ବର ଯାଏ ପ୍ରତ୍ୟେକ ପ୍ରଶ୍ନରେ 1, 2, 3, 4 ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଏହି 4 ଚିତ୍ର ମଧ୍ୟରୁ ଯେକୌଣସି 3 ଚିତ୍ର ମଧ୍ୟରେ କିଛି ସମାନତା ଅଛି ଏବଂ ଗୋଟିଏ ଚିତ୍ର ଭିନ୍ନ ଅଛି, ଠିକ୍ ଅଛି। ଭିନ୍ନ ଚିତ୍ରଟିକୁ ବାଛି ଠିକ୍ ସ୍ଥାନରେ ବୃତ୍ତକୁ କଳା ରଙ୍ଗ କର, ଠିକ୍ ଅଛି। ଆମେ ଦେଖିବା ପ୍ରଶ୍ନ, ପ୍ରଥମ ଚିତ୍ର କ'ଣ ଅଛି, ଠିକ୍ ଅଛି। ଏହି ଚିତ୍ରକୁ ଟିକେ ଲକ୍ଷ୍ୟ କର ପିଲାମାନେ, ଠିକ୍ ଅଛି। ମାନେ 4 ନମ୍ବର ଭିତରୁ ଭିନ୍ନ ଚିତ୍ରଟି କେଉଁଟି, ଠିକ୍ ଅଛି। ଭିନ୍ନ ଚିତ୍ର ପିଲାମାନେ ପ୍ରଶ୍ନ କହୁଛି, ଭିନ୍ନ ଚିତ୍ର ଖୋଜିବାକୁ କହୁଛି, ଠିକ୍ ଅଛି। ଭିନ୍ନ ଚିତ୍ର ଆମେ ଖୋଜିବା। ପ୍ରଥମ ଚିତ୍ରକୁ ଦେଖ, ଦ୍ୱିତୀୟ ଚିତ୍ରକୁ ଦେଖ, ତୃତୀୟ ଚିତ୍ରକୁ ଦେଖ ଏବଂ ଚତୁର୍ଥ ଚିତ୍ରକୁ ଦେଖ, ଠିକ୍ ଅଛି। ଏଇଠି ଗୋଟିଏ ଭାଙ୍ଗ ପରେ ଦୁଇଟି ଭାଙ୍ଗ, ଦୁଇଟି ଭାଙ୍ଗ ପରେ ତାପରେ କଳା ଚିହ୍ନ ଅଛି। ଏଇଠି କ'ଣ ଅଛି, 3 ଭାଙ୍ଗ ରହିଛି, ଠିକ୍ ଅଛି। ସେହିପରି 3 ଭାଙ୍ଗ ଆଉ କୌଣସି ଏଇଠି ନାହିଁ, ସେଥିପାଇଁ ଏଠାରେ 2 ନମ୍ବର ହେଉଛି ଉତ୍ତର, ସଠିକ୍ ଉତ୍ତର, ଠିକ୍ ଅଛି। 3 ନମ୍ବର, 4 ନମ୍ବର, ପ୍ରଥମ ନମ୍ବର ଇଏ ହେବ ନାହିଁ, ଠିକ୍ ଅଛି। ଆମେ ପ୍ରଥମ ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହି ଚିତ୍ରକୁ ଟିକେ ଲକ୍ଷ୍ୟ କର ପିଲାମାନେ, ଠିକ୍ ଅଛି। ଏହି ଚିତ୍ରକୁ ଟିକେ ଲକ୍ଷ୍ୟ କର, କେଉଁ ଚିତ୍ରଟି ଭିନ୍ନ ପରି ଲାଗୁଛି, ଠିକ୍ ଅଛି। ତାପରେ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ତାପରେ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ତୃତୀୟ ଚିତ୍ରକୁ, ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କର, ଠିକ୍ ଅଛି। ଏଇ ଯେଉଁ ଭାଙ୍ଗ ଅଛି, ଏଇ ଡାହାଣ ପଟକୁ ଭାଙ୍ଗ ଅଛି ଆଉ ତା'ର ବାମ ପଟେ 2 ଛୋଟ ଛୋଟ ବୃତ୍ତ ଅଛି, ଏଠାରେ ବି ଠିକ୍ ସେହିପରି ହୋଇଛି, ଠିକ୍ ଅଛି। ଏଠାରେ ମଧ୍ୟ ଠିକ୍ ସେହିପରି, କିନ୍ତୁ ଏଇଠି ବାମ ପଟକୁ ଭାଙ୍ଗ ରହିଛି, ଠିକ୍ ଅଛି। ସେଥିପାଇଁ ଏଠାରେ ଏଇ ପ୍ରଥମ ନମ୍ବର ହିଁ ଭିନ୍ନ ଉତ୍ତର, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ତାପରେ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ତୃତୀୟ ଚିତ୍ରକୁ ଲକ୍ଷ୍ୟ କର ଏବଂ ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କର, ଠିକ୍ ଅଛି। ଦେଖିଲେ ପିଲାମାନେ ବୃତ୍ତର ବିବୃତ ଏଠାରେ ତ୍ରିଭୁଜାକୃତି ଏକ କଳା ଛାୟା ରହିଛି, ଠିକ୍ ଅଛି। ତ୍ରିଭୁଜାକୃତି ଏକ କଳା ଛାୟା ରହିଛି, ଯେଉଁ ଛୋଟ ବିନ୍ଦୁଟି ଅଛି ଏଠାରେ କେଉଁ ସ୍ଥାନରେ ଅଛି ଲକ୍ଷ୍ୟ କର ପିଲାମାନେ, ଏଠାରେ କେଉଁ ସ୍ଥାନରେ ଅଛି, ଏଠାରେ କେଉଁ ସ୍ଥାନରେ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ସ୍ଥାନରେ ଅଛି 4 ନମ୍ବର, ଠିକ୍ ଅଛି। ଏଠାରେ 4 ନମ୍ବର ହେଉଛି ଉତ୍ତର, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହି ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର ପିଲାମାନେ, ଠିକ୍ ଅଛି, କେଉଁଟି ଭିନ୍ନ ପରି ଲାଗୁଛି। ଏଠାରେ ତୁମେ ଲକ୍ଷ୍ୟ କର ଯେ ପ୍ରଥମ ଚିତ୍ରଟି କେମିତି ଅଛି, ତାପରେ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ତୃତୀୟ ଚିତ୍ରକୁ ଲକ୍ଷ୍ୟ କର ଏବଂ ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ତୃତୀୟ ଚିତ୍ର ଅର୍ଥାତ୍ ଏଠାରେ ଦ୍ୱିତୀୟ ଚିତ୍ରଟି ସମ୍ପୂର୍ଣ୍ଣ ଭିନ୍ନ ଅଛି, ଏଠାରେ ଗୋଟେ ଛୋଟ ବୃତ୍ତ କଳା ଛାୟା ହୋଇ ରହିଛି, ଠିକ୍ ଅଛି। ସେଥିପାଇଁ ଏଠାରେ ଉତ୍ତର ହେଉଛି 2 ନମ୍ବର, ଏସବୁ ହେବ ନାହିଁ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ନିର୍ଦ୍ଦେଶ ଅଛି। କ'ଣ ନିର୍ଦ୍ଦେଶ ଅଛି? 5-8 ଯାଏ ପ୍ରତ୍ୟେକ ପ୍ରଶ୍ନରେ ବାମପଟରେ ଏକ ସମସ୍ୟା ଚିତ୍ର ଅଛି ଏବଂ ଠିକ୍ ତାହାର ଡାହାଣକୁ 1, 2, 3, 4 କ୍ରମରେ 4 ସମ୍ଭାବ୍ୟ ଉତ୍ତର ଚିତ୍ର ଅଛି। ଏହି ଉତ୍ତର ଚିତ୍ରଗୁଡ଼ିକ ମଧ୍ୟରୁ ସମସ୍ୟା ଚିତ୍ର ସହିତ ସମ୍ପୂର୍ଣ୍ଣ ସମାନ ଥିବା ଚିତ୍ରଟିକୁ ବାଛି ଠିକ୍ ସ୍ଥାନର ବୃତ୍ତକୁ କଳା ରଙ୍ଗ କର। ଠିକ୍ ଅଛି, ଆମେ ଦେଖିବା। ଏଇଠି ଠିକ୍ ଏହିପରି ଚିତ୍ର, ଏହିପରି ଚିତ୍ର, ଏହି 4 ମଧ୍ୟରୁ କେଉଁଟି ଟିକେ ଧ୍ୟାନ ଦେଇ ଦେଖିବ ପିଲାମାନେ। ଠିକ୍ ଅଛି, ଠିକ୍ ଏହିପରି ଚିତ୍ର କେଉଁଟି, ଧ୍ୟାନ ଦିଅ। ଏଇଠି ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ତୃତୀୟ ଚିତ୍ରକୁ ଲକ୍ଷ୍ୟ କର ଏବଂ ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କର। ଠିକ୍ ଅଛି, ପ୍ରଥମ ଚିତ୍ର ତ ହେବ ନାହିଁ, ସମ୍ପୂର୍ଣ୍ଣ ଅସମ୍ଭବ, କାହିଁକିନା ଏଇଠି ତୀର ବାମପଟକୁ ଅଛି। ଦ୍ୱିତୀୟ ନମ୍ବର ଚିତ୍ର ଅବଶ୍ୟ ମିଳେଇ ଯାଉଛି, ଟିକେ ଦେଖିବା। ତୃତୀୟ ଚିତ୍ର ତ ସେଇ ବୃତ୍ତ ଦୁଇଟି ଉଭୟ କଳା ରଙ୍ଗ ହୋଇଯାଇଛି। ତାପରେ ଚତୁର୍ଥ ଚିତ୍ର ଡାହାଣ ପଟ ବୃତ୍ତଟି କଳା ଅଛି, ସେଥିପାଇଁ ଏ ଦୁଇଟି ମଧ୍ୟ ହେବ ନାହିଁ। ଅତଏବ ଏଠାରେ ସଠିକ ଉତ୍ତରଟି ହେଉଛି 2। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହି ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ। ଠିକ୍ ଅଛି, ଏହି ଚିତ୍ରଟିକୁ ଲକ୍ଷ୍ୟ କର। ତାପରେ ଠିକ୍ ଏହିପରି ଚିତ୍ର କେଉଁଟି, ଠିକ୍ ଏହା ସହିତ କେଉଁ ଚିତ୍ରଟି ମିଳେଇ ଯାଉଛି। ଠିକ୍ ଅଛି, ଏଠାରେ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଏ ହୋଇପାରିବ ନାହିଁ, କାହିଁକିନା ଏହା ଉପରକୁ ଏମିତି ମୋଡ଼ି ହୋଇଛି। ଠିକ୍ ଅଛି, ଆମ ଚିତ୍ରରେ ତଳକୁ ମୋଡ଼ି ହୋଇଛି, ଏହି ଚିତ୍ର ପରସ୍ପର ବିପରୀତ ଦିଗକୁ ମୋଡ଼ି ହୋଇଛନ୍ତି, ଏ ହୋଇପାରିବ ନାହିଁ। ଠିକ୍ ଅଛି, ତାପରେ ପରବର୍ତ୍ତୀ ଚିତ୍ରକୁ ଲକ୍ଷ୍ୟ କର, ଇଏ ମଧ୍ୟ ବିପରୀତ ଦିଗକୁ ମୋଡ଼ି ହୋଇ ରହିଛି, ହୋଇପାରିବ ନାହିଁ। ଏଠାରେ ଚତୁର୍ଥ ଚିତ୍ରଟି ଠିକ୍ ମିଳେଇ ଯାଉଛି, ସେଥିପାଇଁ ଏହା ହେଉଛି ଉତ୍ତର। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହି ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, କେଉଁ ଚିତ୍ରଟି ଠିକ୍ ଏହା ସହିତ ମିଳେଇ ଯାଉଛି। ଠିକ୍ ଅଛି, ଏହି ଚିତ୍ରକୁ ଲକ୍ଷ୍ୟ କର, ଏହି ଚିତ୍ରକୁ ଲକ୍ଷ୍ୟ କର, ଏହି ଚିତ୍ରକୁ ଲକ୍ଷ୍ୟ କର ଏବଂ ଏହି ଚିତ୍ରକୁ ଲକ୍ଷ୍ୟ କର। ଠିକ୍ ଅଛି, ଦେଖିଲେ ପିଲାମାନେ ପ୍ରଥମ ଚିତ୍ର, ପ୍ରଥମ ଚିତ୍ରଟି ଯେଉଁ ଅଛି ଏଠାରେ ବୃତ୍ତଗୁଡ଼ିକ ମଧ୍ୟରେ କିଛି ପାର୍ଥକ୍ୟ ରହିଛି, ସେଥିପାଇଁ ଏହା ହେବ ନାହିଁ। ଠିକ୍ ଅଛି, ଟିକେ ଧ୍ୟାନ ଦେଲେ ଦେଖିପାରିବ ପିଲାମାନେ। ଠିକ୍ ଅଛି, କାହିଁକିନା ଏଇଠି ସେଇ ଗାରମାନ ସ୍ଥାନରେ ଲାଗିଯାଇଛି, କିନ୍ତୁ ଏଇଠି ଦୂରରେ ଟିକିଏ ରହିଛି, ସେଥିପାଇଁ 1 ହୋଇପାରିବ ନାହିଁ। 2 ତ ବିପରୀତ ଦିଗରେ ଅଛି। ଠିକ୍ ଅଛି, ସେ ଛୋଟ ଛୋଟ ବୃତ୍ତଗୁଡ଼ିକ ବିପରୀତ ଦିଗରେ ଏହା ହୋଇପାରିବ ନାହିଁ। 3 ମଧ୍ୟ ଏହା ବିପରୀତ ଦିଗରେ ଅଛି ବୃତ୍ତଗୁଡ଼ିକ। ଏଠାରେ 4 ଠିକ୍ ମିଳେଇ ଯାଉଛି, ଟିକେ ଧ୍ୟାନ ଦିଅ ପିଲାମାନେ, ସେଥିପାଇଁ 4 ହେଉଛି ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଠିକ୍ ଏହି ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, କେଉଁ ଚିତ୍ରଟି ଏହା ସହିତ ମିଳେଇ ଯାଉଛି। ଠିକ୍ ଅଛି, ଏଠାରେ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଏହା ପ୍ରାୟତଃ ମିଳେଇ ଯାଉଛି, ଦେଖିବା। ଦ୍ୱିତୀୟ ଚିତ୍ର, ଇଏ ତ ସମ୍ପୂର୍ଣ୍ଣ ଅସମ୍ଭବ, ଏମିତି ନାହିଁ। ତୃତୀୟ ଚିତ୍ରରେ ମଧ୍ୟ ଏମିତି ନାହିଁ, ହେବ ନାହିଁ। ଚତୁର୍ଥ ଚିତ୍ର ମଧ୍ୟ ହୋଇପାରିବ ନାହିଁ। ଏଠାରେ ପ୍ରଥମ ଚିତ୍ର ସମ୍ପୂର୍ଣ୍ଣ ମିଳେଇ ଯାଉଛି, ସେଥିପାଇଁ ଏହା ହେଉଛି ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏଠାରେ ନିର୍ଦ୍ଦେଶ ଅଛି, କ'ଣ ନିର୍ଦ୍ଦେଶ ଅଛି? ପ୍ରଶ୍ନ 9-12 ଯାଏ ପ୍ରତ୍ୟେକ ପ୍ରଶ୍ନରେ ବାମପଟେ ବଡ଼ ଆକୃତିର ଏକ ସମସ୍ୟା ଚିତ୍ର ରହିଛି ଏବଂ ଡାହାଣ ପଟେ 1, 2, 3, 4 ନାମକ 4 ସମ୍ଭାବ୍ୟ ଉତ୍ତର ଚିତ୍ର ରହିଛି। ସମସ୍ୟା ଚିତ୍ରରେ ଥିବା 4 ବର୍ଗକ୍ଷେତ୍ର ମଧ୍ୟରୁ ଗୋଟିଏ ଶୂନ ଅଛି, ଅର୍ଥାତ୍ ଶୂନ୍ୟ ଖାଲି ଅଛି। ପ୍ରଦତ୍ତ 4 ସମ୍ଭାବ୍ୟ ଉତ୍ତର ଚିତ୍ର ମଧ୍ୟରୁ ଏପରି ଚିତ୍ର ବାଛ ଯାହାକି ସମସ୍ୟା ଚିତ୍ରର ଶୂନ୍ୟ ବର୍ଗକ୍ଷେତ୍ରକୁ ଠିକ୍ ଖାପ ଖାଇ ଯାଉଥିବ। ଠିକ୍ ଉତ୍ତର ବାଛି ଠିକ୍ ସ୍ଥାନର ବୃତ୍ତକୁ କଳା ରଙ୍ଗ କର। ଅତି ସୁନ୍ଦର ପିଲାମାନେ, ଏହିପରି ପ୍ରଶ୍ନ
ଆସିବ ତ ନିଶ୍ଚୟ। ଠିକ୍ ଅଛି, ତୁମେ ଯଦି ଏହା ଅଭ୍ୟାସ କରିଥିବ ତେବେ ଯାଇ ସେଇଠି ସଠିକ୍ ଉତ୍ତର ଦେଇପାରିବ। ଠିକ୍ ଅଛି, ତୁମେ ଆମର ଏହିପରି ବ୍ୟାଖ୍ୟା, ଏହିପରି ମାନେ ପ୍ରଶ୍ନ ଉତ୍ତର ଦେବାର ଶୈଳୀ, ଠିକ୍ ଅଛି, ତୁମେ ଅନ୍ୟ କୌଣସି ଚ୍ୟାନେଲରେ ପାଇପାରିବ ନାହିଁ କିମ୍ବା କୌଣସି ଶିକ୍ଷକଠୁ ଏମିତି ଶିକ୍ଷା ପାଇପାରିବ ନାହିଁ। ଠିକ୍ ଅଛି, ଆମେ ଏଇଠି ତୁମର ସର୍ବାଙ୍ଗୀନ ତୁମର ଉନ୍ନତି ପାଇଁ ଆମେ ଏପରି ବ୍ୟାଖ୍ୟା ସହିତ ଆମେ ସରଳତାର ଧାରା ବତେଇ ଦେଇଛୁ। ଦେଖିବା ଏଇଠି ଉତ୍ତର କେଉଁଟି ହେବ। ପିଲାମାନେ ଏଇ ଯେଉଁ ଖାଲି ଅଂଶ ଅଛି, ଏଇ ଖାଲି ଅଂଶରେ କେଉଁ ଚିତ୍ରଟି ଆସିଲେ ଏଇ ଚିତ୍ରଟି ସମ୍ପୂର୍ଣ୍ଣ ହୋଇପାରିବ। ଠିକ୍ ଅଛି, ମୋତେ କେଉଁଟି ହେବ ଏଇଠି ଧ୍ୟାନ ଦିଅ। ଏକ ନମ୍ବର ହେବ ନା ଦୁଇ ନମ୍ବର ହେବ ନା ତିନି ନମ୍ବର ହେବ ନା ଚାରି ନମ୍ବର ହେବ। ଠିକ୍ ଅଛି, ଏଠାରେ ଟିକିଏ ଆମେ ଧ୍ୟାନ ଦେଇ ଦେଖିବା। ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, କାହିଁକିନା ସେ ଭିତରେ ଥିବା ଛୋଟ ବୃତ୍ତଟି ମଧ୍ୟରେ ଗାରଟିଏ ପଡ଼ିଛି, ସେଥିପାଇଁ ଏହା ହୋଇପାରିବ ନାହିଁ। ଦ୍ୱିତୀୟ ଚିତ୍ରରେ ମଧ୍ୟ ଠିକ୍ ସେହିପରି ଅବସ୍ଥା ରହିଛି, ଏହି ଚିତ୍ର ମଧ୍ୟରେ ସେ ଗାରଟିକୁ ଯାଇଛି, ହୋଇପାରିବ ନାହିଁ। ଏଠାରେ ତୃତୀୟ ଚିତ୍ର ଗୋଟିଏ ବର୍ଗାକୃତି ଅଛି ମଝିରେ, ହୋଇପାରିବ ନାହିଁ। ଏଠାରେ ଚତୁର୍ଥ ଚିତ୍ର ସମ୍ପୂର୍ଣ୍ଣ ମିଳେଇଯାଉଛି, ଠିକ୍ ଖାପ ଖାଇବ। ଠିକ୍ ଅଛି, ସେଥିପାଇଁ ଏଠାରେ ଚତୁର୍ଥ ଚିତ୍ର ନମ୍ବର ହେଉଛି ସମ୍ପୂର୍ଣ୍ଣ ଉତ୍ତର, ସଠିକ୍ ଉତ୍ତର। ଠିକ୍ ଅଛି, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏହି ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ। ଠିକ୍ ଅଛି, ଏହି ଖାଲି ସ୍ଥାନରେ ଏଥିମଧ୍ୟରୁ କେଉଁ ଚିତ୍ରଟି ଆଣିଲେ ସମ୍ପୂର୍ଣ୍ଣ ମେକଅପ୍ ହେବ, ଖାପ ଖାଇବ। ଠିକ୍ ଅଛି, ଏଠାରେ ଲକ୍ଷ୍ୟ କର ପିଲାମାନେ, କେଉଁ ଚିତ୍ରଟି ଆସିଲେ ସମ୍ପୂର୍ଣ୍ଣ ମେକଅପ୍ ହେବ, ଖାପ ଖାଇବ। ଠିକ୍ ଅଛି, ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ପ୍ରଥମ ଚିତ୍ରକୁ, ଏ ତ ବିପରୀତ ଦିଗରେ ସେହି ଛୋଟ ବୃତ୍ତଟି ଭିତରେ ଅଛି, ସେଥିପାଇଁ ଏହା ହୋଇପାରିବ ନାହିଁ। ଦ୍ୱିତୀୟ ଚିତ୍ର ଅବଶ୍ୟ ମିଳିଯାଉଛି, ଦେଖିବା। ତୃତୀୟ ଚିତ୍ର ମଧ୍ୟ ଏଠାରେ ଅନ୍ୟ ଦିଗରେ ସେହି ଛୋଟ ବୃତ୍ତଟି ଅଛି, ଏହା ହୋଇପାରିବ ନାହିଁ। ଚତୁର୍ଥ ଚିତ୍ର ବି ଅସମ୍ଭବ। ଠିକ୍ ଅଛି, ଏଠାରେ ଦ୍ୱିତୀୟ ଚିତ୍ରଟି ମିଳିଯାଉଛି, ସେଥିପାଇଁ ଏହା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏହି ଚିତ୍ରଟିକୁ ଲକ୍ଷ୍ୟ କରେ ପିଲାମାନେ। ଠିକ୍ ଅଛି, ଠିକ୍ ଏହି ଶୂନ୍ୟ ସ୍ଥାନରେ କେଉଁ ଚିତ୍ରଟି ଆସିଲେ ଖାପ ଖାଇବ। ଠିକ୍ ଅଛି, ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ପ୍ରଥମ ଚିତ୍ରଟି ପ୍ରାୟତଃ ଉତ୍ତର ଠିକ୍ ହେବ ଭଳି ଲାଗୁଛି, ଦେଖିବା। ଦ୍ୱିତୀୟ ଚିତ୍ର, ଏ ମଝିରେ ଏକ ଛକ ଚିହ୍ନ ଅଛି, ହୋଇପାରିବ ନାହିଁ। ଠିକ୍ ଅଛି, ତୃତୀୟ ଚିତ୍ର, ଏ ମଝି ଅନୁସାରେ ଏକ ଛୋଟ ଗାର ଅଛି, ହୋଇପାରିବ ନାହିଁ। ଠିକ୍ ଅଛି, ଚତୁର୍ଥ ଚିତ୍ର ସମ୍ପୂର୍ଣ୍ଣ ଅସମ୍ଭବ, ଏମିତି ତ ହୁଏ ନାହିଁ। ଠିକ୍ ଅଛି, ଏଠାରେ ପ୍ରଥମ ଚିତ୍ରଟି ମିଳିଯାଉଛି, ସେଥିପାଇଁ ଏହା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ ପରବର୍ତ୍ତୀ ନମ୍ବର ଦେଖିବା, ଏହି ଖାଲି ସ୍ଥାନରେ କେଉଁ ଚିତ୍ରଟି ଆସିଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ। ଠିକ୍ ଅଛି, ଆମେ ଦେଖିବା, ଦେଖିଲେ ପିଲାମାନେ କେଉଁ ଚିତ୍ରଟି ଆସିବ, ଟିକେ ଧ୍ୟାନ ଦେଇ ଦେଖିବା। ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଠିକ୍ ଅଛି, ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଏଠାରେ ଠିକ୍ ମଝି ଅଂଶରେ ବୃତ୍ତଟି ଖାଲି ଅଛି, କଳା ହୋଇନାହିଁ, ହୋଇପାରିବ ନାହିଁ। ଠିକ୍ ସେହିପରି ଅବସ୍ଥା ଦୁଇ ନମ୍ବର ମଧ୍ୟ ହୋଇଛି, ଏଠାରେ ଦୁଇ ନମ୍ବର ମଧ୍ୟ ସମ୍ପୂର୍ଣ୍ଣ ଅସମ୍ଭବ। ଏଠାରେ ତୃତୀୟ ନମ୍ବର ଅବଶ୍ୟ ଠିକ୍ ଅଛି, ଦେଖିବା। ଚତୁର୍ଥ ନମ୍ବର ତ ବିପରୀତ ଦିଗକୁ ଅଛି, କଳା ଚିତ୍ରିତ ଛୋଟ ବୃତ୍ତଟି, ଏହା ହୋଇପାରିବ ନାହିଁ। ଏଠାରେ ତୃତୀୟ ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନିର୍ଦ୍ଦେଶ ଅଛି, କ'ଣ ନିର୍ଦ୍ଦେଶ ଅଛି। ପ୍ରଶ୍ନ ତେରରୁ ଷୋହଳ ଯାଏ ବାମପଟେ ସମସ୍ୟା ଚିତ୍ରରେ ଥିବା ଚାରିଟି କୋଠରୀ ମଧ୍ୟରୁ ତିନୋଟି ପୂର୍ଣ୍ଣ ଓ ଚତୁର୍ଥଟି ଶୂନ୍ୟ ଅଛି, ଏଣେ ଡାହାଣ ପଟେ ଚାରିଟି ସମ୍ଭାବ୍ୟ ଉତ୍ତର ଚିତ୍ର ଅଛି, ଏଥିରୁ ଗୋଟିଏ ଠିକ୍ ଉତ୍ତର ଚିତ୍ର ଯାହାକି ବାମପଟେ ଥିବା ସମସ୍ୟା ଚିତ୍ରର ଶୂନ୍ୟ କୋଠରୀକୁ ଖାପ ଖାଇଯିବ। ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନର ବୃତ୍ତକୁ କଳା ରଙ୍ଗ କର। ଠିକ୍ ଅଛି, ଆମେ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ ଏଇଠି, ତାପରେ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, କି ପରିବର୍ତ୍ତନ ହୋଇଛି, ଟିକେ ଧ୍ୟାନ ଦିଅ। ତାପରେ ତୃତୀୟ ଚିତ୍ରକୁ ଲକ୍ଷ୍ୟ କର, କି ପରିବର୍ତ୍ତନ ହୋଇଛି। ତାପରେ ଏବେ ତୁମେ ଜାଣିପାରିବ ଚତୁର୍ଥ ଚିତ୍ରରେ କ'ଣ ହେବ, କ'ଣ ହେବ, ଏଠାରେ ସମ୍ପୂର୍ଣ୍ଣ ଜଣା ପଡ଼ିଯାଉଛି ପିଲାମାନେ। ଠିକ୍ ଅଛି, ଏଠାରେ ଚତୁର୍ଥ ଚିତ୍ରରେ ଠିକ୍ ସମ୍ପୂର୍ଣ୍ଣ ହୋଇଯିବ, ଏବଂ ତାହା ହେଉଛି
এক নম্বরে অছি, ঠিক অছি। এইটি দুই নম্বর হয়ে পারবে না কাহিকি না এই বঙ্কাগার গুড়িক বিপরীত দিকু অছি, এইটি মধ্যে দুইটি মুহামুহি রয়ে যাইছি, এহা মধ্যে অসম্ভব মুহামুহি রয়ে যাইছি। কিন্তু এঠারে এই ক্রম অনুসারে প্রথম চিত্র এঠারে সঠিক উত্তর, ঠিক অছি। পরবর্তী প্রশ্ন দেখিবা, এই প্রথম চিত্রকু লক্ষ্য কর পিলা মানে, তারপরে দ্বিতীয় চিত্রকু লক্ষ্য কর, তৃতীয় চিত্রকু লক্ষ্য কর, তারপরে তুমি নিজে চিন্তা কর যে চতুর্থ চিত্রে কোণ হব, ঠিক অছি। চতুর্থ চিত্রে কোণ হব আমি টিকিয়ে ধ্যান দেবা, এটারে প্রথম চিত্রকু লক্ষ্য কর, তারপরে দ্বিতীয় চিত্র তলমুহা হচ্ছে, তারপরে তৃতীয় চিত্র বাম পটকু যাইছে, তারপরে চতুর্থরে কোণ হব, নিঃসন্দেহরে নিঃসন্দেহরে এই চিত্রটি উপরকু হব, ঠিক অছি। সেপা এঠারে উপরক কেউটি অছি, চারি নম্বর অছি, এটা হিঁ সঠিক উত্তর, এ হয়ে পারব না, তিন নম্বর দুই নম্বর এক নম্বর হয়ে পারব না, এটার সঠিক উত্তর হচ্ছে চারি নম্বর, ঠিক অছি। পরবর্তী প্রশ্ন দেখিবা, দেখলে পিলা মানে প্রথম চিত্রকু লক্ষ্য কর, তারপরে দ্বিতীয় চিত্রের কেমিতি পরিবর্তন হয়েছে দেখিল, দেখ পিলা মানে, তারপরে তৃতীয় চিত্রের কেমিতি পরিবর্তন হয়েছে, তারপরে তুমি নিজে কহিব যে চতুর্থ চিত্রের কোণ হব, ঠিক অছি। চতুর্থ চিত্রে কোণ হব তুমি নিজে চিন্তা করিব যে এঠারে ঠিক দুইটি লেখায়ে বৃত্ত বৃদ্ধি পাইছে, ঠিক অছি। সেপা এঠারে প্রথম চিত্রের গোটিয়ে বৃত্ত, দ্বিতীয় চিত্রের তিনটি বৃত্ত, তৃতীয় চিত্রের আউ দুইটি বৃত্ত বড়িকি পাঁচটি বৃত্ত হয়েছি, চতুর্থ চিত্রে কোণ হব আউ দুইটি ছোট বৃত্ত বড়িযিব, এবং এঠারে হব সাতটি বৃত্ত, এঠারে সাতটি বৃত্ত অছি এবং কোণ উপরক উপরক বড়ুছি। এঠারে প্রথমরু দ্বিতীয় চিত্রকু লক্ষ্য কর, দ্বিতীয়রু তৃতীয় চিত্রকু লক্ষ্য কর, তৃতীয়রু চতুর্থ কোণ হব, উপরক উপরক বড়িব, অতএব এঠারে হচ্ছে চারি নম্বর সঠিক উত্তর, চারি নম্বর সঠিক উত্তর। এইগুড়ি সবু সম্পূর্ণ অসম্ভব হয়ে পারব না, ধ্যান দিয়ে পিলা, ঠিক অছি। আমি পরবর্তী প্রশ্নকু দেখিবা, প্রথম চিত্রকু লক্ষ্য কর, দ্বিতীয় চিত্রের কোণ পরিবর্তন হয়েছি লক্ষ্য কর, গোটিয়ে বৃত্ত কলা হয়ে যাইছি, তারপরে তৃতীয় চিত্রকু লক্ষ্য কর, দুইটি বৃত্ত কলা হয়েছি, তৃতীয় চিত্রের কোণ হব নিঃসন্দেহ তিনোটি বৃত্ত কলা হব, ঠিক অছে, তা ক্রম অনুসারে কলা হব, ঠিক অছি, ক্রম অনুসারে। সেপা এটার কেউ চিত্রটি হব নিঃসন্দেহ, এইটি জনা পড়ে যাচ্ছি যে দুই নম্বর হচ্ছে সঠিক উত্তর, এগুলি যদিও কলা হয়েছি ক্রম অনুসারে হয় না, ঠিক অছি, এগুলি ক্রম অনুসারে হয় না, সেপা এটার দুই নম্বর হচ্ছে সঠিক উত্তর। পরবর্তী প্রশ্ন দেখিবা, এঠারে নির্দেশ অছি, কোন নির্দেশ অছি, প্রশ্ন সতেরো কোড়িয়ে যায়, প্রতি প্রশ্নরে থিবা চারোটি কোঠরি তিনোটি চিত্র অছি, চতুর্থটি এক প্রশ্নবাচক চিত্র অছি, এই তিনোটি চিত্রর প্রথম দুইটি মধ্যে সম্পর্ক রয়েছে, এই সম্পর্ককে বিচারকু নেই এক নির্দিষ্ট সম্পর্ক তৃতীয় সমস্যা চিত্র পাই সম্বন্ধিত, এক চিত্রর ডাহাণ পটে থিবা চিত্র মধ্যে বাছি ঠিক স্থানর বৃত্তকু কলা রঙ কর, ঠিক অছি। পিলা মানে ঠিক সেইপরি এঠারে মধ্যে প্রশ্ন অছি যে প্রথম চিত্রকু লক্ষ্য কর, দ্বিতীয় চিত্রের কোণ পরিবর্তন হয়েছি, ধ্যান দিও পিলা মানে এইটি, তারপরে তৃতীয় চিত্রের কোণ পরিবর্তন হয়েছি, তারপরে চতুর্থ চিত্রের কোণ হব, টিকে এইটি ধ্যান দেব পিলা মানে, ঠিক অছি। চতুর্থ চিত্রের কোণ হব নিঃসন্দেহ, এইটু যাহা জনা পড়ুছি এঠারে হব গোটিয়ে ছোট বৃত্ত এবং তা উপরক এক কলা বিন্দু রহব, কেউটি অছি, এঠারে তিন নম্বর মধ্যে অছি, চারি নম্বর মধ্যে অছি, তিন নম্বর হয়ে পারব না কাহিকি না এটি সেই শীর্ষস্থানকু কলা রঙ না, কিন্তু চতুর্থর শীর্ষস্থানকু কলা রঙ অছি, সেপা এঠারে চারি নম্বর হচ্ছে সঠিক উত্তর, এই এক নম্বর এবং দুই নম্বর হয়ে পারব না, ঠিক অছি। পরবর্তী প্রশ্ন দেখিবা, এই চিত্রকু লক্ষ্য কর পিলা মানে, তারপরে দ্বিতীয় চিত্রের তাহার পরিবর্তন কোণ হয়েছি, তারপরে তৃতীয় চিত্র কোণ হয়েছি এবং চতুর্থরে কেমিতি হব, ধ্যান দিও এটি, ঠিক অছি। চতুর্থরে কেমিতি হব নিঃসন্দেহ, এঠারে চতুর্থ চিত্রটি হব দুই নম্বর, ঠিক অছি, প্রথমরু দ্বিতীয় চিত্রে থিবা
ସେଇ ମଝିରେ ଥିବା ତ୍ରିଭୁଜଟି କଳା ଗାରରେ ପୂର୍ଣ୍ଣ ହୋଇଛି। ଠିକ୍ ସେହିପରି ତୃତୀୟରେ ଯେଉଁ ଅଛି ମଝିରେ ଥିବା ଛୋଟ ବୃତ୍ତଟି ଏବଂ ଚତୁର୍ଥରେ କ'ଣ ହେବ, ସେହି ଛୋଟ ବୃତ୍ତଟି କଳା ଗାର ହୋଇଯିବ ସମ୍ପୂର୍ଣ୍ଣ। ଏଠାରେ ଦୁଇ ନମ୍ବର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଏଠାରେ ପ୍ରଥମ ମଧ୍ୟ ଅସମ୍ଭବ, ତୃତୀୟ ଅସମ୍ଭବ, ଚତୁର୍ଥ ମଧ୍ୟ ଅସମ୍ଭବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏହି ଚିତ୍ରକୁ ଟିକେ ଲକ୍ଷ୍ୟ କର ପିଲାମାନେ। ଠିକ୍ ଅଛି, ଏହି ଚିତ୍ରକୁ ଲକ୍ଷ୍ୟ କର। ତାପରେ ଦ୍ୱିତୀୟ ଚିତ୍ରରେ କ'ଣ ପରିବର୍ତ୍ତନ ହୋଇଛି? ଠିକ୍ ଅଛି, ତୃତୀୟ ଚିତ୍ରକୁ ଲକ୍ଷ୍ୟ କର। ତାପରେ ଚତୁର୍ଥ ଚିତ୍ରରେ କ'ଣ ପରିବର୍ତ୍ତନ ହେବ, ତାକୁ ଟିକେ ଧ୍ୟାନ ଦିଅ ପିଲାମାନେ। ଠିକ୍ ଅଛି, ନିଃସନ୍ଦେହ ଏଠାରେ ପରିବର୍ତ୍ତନ ହେବ ଯେ ଦୁଇ ନମ୍ବରଟାରେ ସଠିକ୍ ଉତ୍ତର ହେଉଛି। ଠିକ୍ ଅଛି, ତାପରେ ଆମେ ପ୍ରଥମ ନମ୍ବର ହେବ ନାହିଁ। ଠିକ୍ ଅଛି, କାହିଁକି ହେବ ନାହିଁ ଏଠାରେ? ତ ତାହାର କୌଣସି ମାନେ ସେ ଯେଉଁ ଛୋଟ ଗାରଟି ଅଛି ଏଠାରେ ତାହାର ବିପରୀତ ଦିଗରେ ଅଛି। ଠିକ୍ ଅଛି, ଏଠାରେ ହୋଇପାରିବ ନାହିଁ। ଏଇଠି ମଧ୍ୟ ତୃତୀୟ ନମ୍ବର ମଧ୍ୟ ହେବ ନାହିଁ, କାହିଁକିନା ଏହା ଦ୍ୱିତୀୟ ନମ୍ବର ସହିତ ଖାପ ଖାଇ ଖାଉଛି, କିନ୍ତୁ ତୃତୀୟରେ ଏହାର ଚତୁର୍ଥରେ ଏହାର ପରିବର୍ତ୍ତନ କିଛି ହେଉନାହିଁ। ଚତୁର୍ଥ ନମ୍ବର ମଧ୍ୟ ଗୋଟିଏ ଏଇଠି ସେଇ ପ୍ଲସ୍ଟି କଟିଯାଇଛି, ହୋଇପାରିବ ନାହିଁ। ଏଥିରେ ଦ୍ୱିତୀୟ ନମ୍ବର ହେଉଛି ସଠିକ୍ ଉତ୍ତର, ତାହାର ପରିବର୍ତ୍ତନରେ ଏହା ଏକ ବୃତ୍ତ ହୋଇଯିବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏହି ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ତାପରେ ଦ୍ୱିତୀୟ ଚିତ୍ରରେ ମଝିରୁ ଭାଙ୍ଗି ଯାଇଛି ଏବଂ ଦୁଇଟି ତ୍ରିଭୁଜ ହୋଇଯାଇଛି। ଠିକ୍ ଅଛି, ଠିକ୍ ସେହିପରି ତୃତୀୟ ଚିତ୍ରରେ ଯାହା ଅଛି ତାହା ଚତୁର୍ଥ ଚିତ୍ରରେ ଭାଙ୍ଗିଯିବ। ମନେ ରଖ, ଚତୁର୍ଥ ଚିତ୍ରରେ ଦୁଇ ଖଣ୍ଡ ହୋଇଯିବ, ଆଉ କ'ଣ ହେବ? ଉପର ମୁହାଁ ହେବ। ଟିକେ ଧ୍ୟାନ ଦିଅ ଏଇଠି ପିଲାମାନେ, କ'ଣ ହେବ? ଉପର ମୁହାଁ ହିଁ ହେବ। କାହିଁକିନା ଏଇଠି ଉପର ମୁହାଁ ରହିଛି, ଏହା ମଧ୍ୟ ଉପର ମୁହାଁ ହେବ ଏବଂ ତାହା ହେଉଛି ତିନି ନମ୍ବର ସଠିକ୍ ଉତ୍ତର। ଏଠାରେ ଚାରି ନମ୍ବର ମଧ୍ୟ ହେବ ନାହିଁ, ଦୁଇ ନମ୍ବର ମଧ୍ୟ ହେବ ନାହିଁ, ଏକ ନମ୍ବର ମଧ୍ୟ ହେବ ନାହିଁ। ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିର୍ଦ୍ଦେଶ ଅଛି, କ'ଣ ନିର୍ଦ୍ଦେଶ ଅଛି? ପ୍ରଶ୍ନ 21-24 ଯାଏ ପ୍ରତି ଚିତ୍ର ଏକ ଖଣିଜ ଏକ ଖଣ୍ଡିତ ବର୍ଗକ୍ଷେତ୍ର। ଡାହାଣରେ ଥିବା ଚାରିଗୋଟି ସମ୍ଭାବ୍ୟ ଉତ୍ତର ଚିତ୍ର ମଧ୍ୟରୁ ଗୋଟିଏ ସଠିକ୍ ଚିତ୍ର ବାଛ, ଯାହାକି ସମସ୍ୟା ଚିତ୍ରର ଖଣ୍ଡିତ ଅଂଶରେ ଯୋଡ଼ିଦେଲେ ଏକ ପୂର୍ଣ୍ଣାଙ୍ଗ ବର୍ଗକ୍ଷେତ୍ର ହୋଇପାରିବ। ଠିକ୍ ଉତ୍ତର ବାଛି ଠିକ୍ ସ୍ଥାନର ବୃତ୍ତକୁ କଳା ରଙ୍ଗ କର। ପିଲାମାନେ ଏହି ଚିତ୍ରକୁ ଲକ୍ଷ୍ୟ କର, ଏଇଠି କେଉଁ ଚିତ୍ରଟି ଆଣିକି ଯୋଡ଼ିଲେ ସମ୍ପୂର୍ଣ୍ଣ ଏକ ବର୍ଗଚିତ୍ର କିମ୍ବା ଏକ ଚତୁର୍ଭୁଜ ଚିତ୍ର ହୋଇପାରିବ। ଠିକ୍ ଅଛି, କେଉଁ ଚିତ୍ର ଆଣିଲେ ଏହି ଭାଙ୍ଗଟିକୁ ଏହି ଭାଙ୍ଗଗୁଡ଼ିକୁ ଟିକେ ଲକ୍ଷ୍ୟ କରିବେ ପିଲାମାନେ। ଠିକ୍ ଅଛି, ଠିକ୍ ଅଛି, କେଉଁଟି ଆଣିଲେ ହେବ? ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ତୃତୀୟ ଚିତ୍ରକୁ ଲକ୍ଷ୍ୟ କର ଏବଂ ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କର। ଚତୁର୍ଥ ଚିତ୍ର ତ ସମ୍ପୂର୍ଣ୍ଣ ଅସମ୍ଭବ, ହୋଇପାରିବ ନାହିଁ। ଠିକ୍ ଅଛି, ତୃତୀୟ ଚିତ୍ର ଦେଖ, ଏଇଠି ଯେଉଁ ଭାଙ୍ଗ ଅଛି ଏମିତି ଚତୁର୍ଭୁଜାକୃତି ଭାଙ୍ଗ ନାହିଁ, ଏହା ହୋଇପାରିବ ନାହିଁ। ଏଇଠି ଏକ ବଡ଼ ଭାଙ୍ଗ ଗୋଟିଏ ମାତ୍ର ଅଛି, କିନ୍ତୁ ଏଇଠି ଠିକ୍ ଅଛି ଏହା ମଧ୍ୟ ସମ୍ପୂର୍ଣ୍ଣ ଅସମ୍ଭବ। ଠିକ୍ ଅଛି, ସେଥିପାଇଁ ଏଠାରେ ସଠିକ୍ ଉତ୍ତରଟି ହେଉଛି ଏକ ନମ୍ବର। ଠିକ୍ ଅଛି, ଏହା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏଇ ପ୍ରଥମ ଚିତ୍ରକୁ ଏଇ ପ୍ରଶ୍ନ ଚିତ୍ରକୁ ଟିକେ ଲକ୍ଷ୍ୟ କର ପିଲାମାନେ। ଠିକ୍ ଅଛି, ଏଇ ଯେଉଁ ଭାଙ୍ଗ ଅଛି ଏଠାରେ କେଉଁ ଚିତ୍ରଟି ଆଣିଲେ ସମ୍ପୂର୍ଣ୍ଣ ହୋଇପାରିବ, ସମ୍ପୂର୍ଣ୍ଣ ଏକ ଚତୁର୍ଭୁଜ ହେବ କିମ୍ବା ଏକ ବର୍ଗକ୍ଷେତ୍ର ହୋଇପାରିବ? ଏ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ତୃତୀୟ ଚିତ୍ରକୁ ଲକ୍ଷ୍ୟ କର ଏବଂ ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କର। ଠିକ୍ ଅଛି, ଏ ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କର, ଏଇଠି ଛୋଟ ଭାଙ୍ଗ ରହିଛି, ସେଟା ଏହା ହୋଇପାରିବ ନାହିଁ। ତୃତୀୟ ଚିତ୍ରକୁ ଟିକେ ଧ୍ୟାନ ଦେବା। ଠିକ୍ ଅଛି, ଦ୍ୱିତୀୟ ଚିତ୍ରକୁ ଦେଖ, ତିନୋଟି ଭାଙ୍ଗ ରହିଛି, ଏହା ମଧ୍ୟ ସମ୍ପୂର୍ଣ୍ଣ ଅସମ୍ଭବ। ପ୍ରଥମ ଚିତ୍ର ଏଇଠି ଏକ ଚତୁର୍ଭୁଜାକୃତି ଭାଙ୍ଗ ରହିଛି, ହୋଇପାରିବ ନାହିଁ। ଏଠାରେ ତୃତୀୟ ଚିତ୍ର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହି ପ୍ରଶ୍ନ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ଠିକ୍ ଅଛି, ତାପରେ ଏହି ଖାଲି ଅଂଶରେ
কেউ চিত্রটি আনি লেখা পকাইব, মেকআপ হব, ঠিক আছে। এই চিত্রক লক্ষ্য কর, প্রথম নম্বর চিত্রক, দ্বিতীয় নম্বর চিত্রক, তৃতীয় নম্বর চিত্রক এবং চতুর্থ নম্বর চিত্রক লক্ষ্য কর, ঠিক আছে। এখানে চতুর্থ নম্বর চিত্র তো দরখণ্ডিয়া হয়ে রয়েছে, ঠিক আছে, এ হয়ে পারিব না, ঠিক আছে। তিন নম্বর চিত্রক লক্ষ্য কর, এ তো ঠিক বিপরীত দিগরে অছি, ভাঙ্গ হয়ে পারিব না, ঠিক আছে। দ্বিতীয় চিত্রক লক্ষ্য কর, দ্বিতীয় চিত্র কু খাপ দেলে হুয়েত এ হেবার সম্ভাবনা রয়েছে, দেখিবা, ঠিক আছে। প্রথম চিত্র, প্রথম চিত্র হয়ে পারিব না, এমতি এক ছোট ভাঙ্গ রই, এই ভাঙ্গ সহ মিলে পড়ু না, ঠিক আছে। এখানে দ্বিতীয় চিত্র হচ্ছে সঠিক উত্তর, দ্বিতীয় চিত্র হচ্ছে সঠিক উত্তর, ঠিক আছে। পরবর্তী প্রশ্ন দেখিবা, এই যে চিত্রটি অছি, তুমি এটি ধ্যান দিও পিলা মানে, কেউ চিত্রটি আনিলে এইটি মেকআপ হয়ে পারিব, সম্পূর্ণ এক চিত্র হয়ে পারিব, এক চতুর্ভুজ অথবা এক বর্গক্ষেত্র হয়ে পারিব, ঠিক আছে। ধ্যান দিও, এই খাপকু কেউ চিত্রটি মেকআপ নেব, প্রথম চিত্রক লক্ষ্য কর, দ্বিতীয় চিত্রক লক্ষ্য কর, তৃতীয় চিত্রক লক্ষ্য কর এবং চতুর্থ চিত্রক লক্ষ্য কর, ঠিক আছে। এটা প্রথম চিত্র, যে বড় ভাঙ্গ অছি, যে বড় ভাঙ্গ অছি এখানে সম্পূর্ণ হয়ে রই না, ঠিক আছে, এখানে সিধা রয়েছে, টিকি এমিতি হয়ে রইলে হয়ে থাকে, ঠিক আছে, হয়ে পারব না, এক নম্বর সম্ভব নহে। দুই নম্বর, তিনটি ভাঙ্গ রয়েছে মঝিরে, হয়ে পারব না। তিন নম্বর, গোটি বড় ভাঙ্গ রয়েছে কিন্তু এখানে মেকআপ নেই পারব না, সম্পূর্ণ অসম্ভব। এখানে চারি নম্বর হচ্ছে সঠিক উত্তর, টিকি ধ্যান দিও পিলা মানে, ঠিক আছে। তারপরে পরবর্তী প্রশ্ন দেখিবা, নির্দেশ অছি, কোন নির্দেশ অছি, প্রশ্ন সংখ্যা পঁচিশ রু অঠেইশ পর্যন্ত প্রত্যেক প্রশ্নর বাম পার্শ্বরে সমস্যামূলক আকৃতি দিয়া যাই, তাহার দক্ষিণ পার্শ্বরে উত্তর প্রদানকারী চারি আকৃতি এক দুই তিন ও চারি ক্রমরে রখা যাইছি, এপরি এক উত্তর প্রদানকারী আকৃতি বাছ যাহা সমস্যামূলক আকৃতির দর্পণ প্রতিবিম্ব ভাবে রহিপারিব, সেইপরি দর্পণকু এক্স ওয়াই ভাবে রখাযিব, ঠিক উত্তরকু বাছি ঠিক স্থানর বৃত্তকু কলা রঙ্গ কর। এপরি প্রশ্ন ভেরি ভেরি ইম্পর্টেন্ট পিলা মানে, ঠিক আছে, এবং এথুরু মধ্যে অনেক প্রশ্ন তুমি পাই পারিব তুম পরীক্ষার, ঠিক আছে। তবে কেমিতি সমাধান করিব টিকে ধ্যান দেই দেখ, ঠিক আছে। এখানে পিলা মানে এই যে তিনটি ভাঙ্গ রয়েছে, ঠিক আছে, প্রশ্ন কৌছি এই যে তিনটি ভাঙ্গ, এক সম্পূর্ণ চিত্র কেউটি হয়ে পারিব, এক সম্পূর্ণ চিত্র কেউটি হয়ে পারিব, এখানে যা জনা পড়ুছি এখানে সম্পূর্ণ চিত্রটি হচ্ছে দুই নম্বর, এ হচ্ছে সঠিক উত্তর, ঠিক আছে। প্রথম চিত্র মধ্যে হয়ে পারিব না, তৃতীয় মধ্যে হব না, চতুর্থ মধ্যে হয়ে পারিব না, ঠিক আছে। তারপরে ছবিশ নম্বর, পরবর্তী নম্বর দেখিবা, এই যে ভাঙ্গ রয়েছে এখন যেতবে আমি সম্পূর্ণ করা কেউ চিত্রটি হব, অর্থাৎ এই ভাঙ্গগুড়ি কেউ চিত্রটি কেউ চিত্রের অছি, ধ্যান দেব পিলা মানে, ঠিক আছে। প্রথম চিত্রের হয়ে পারিব না, ঠিক আছে, দ্বিতীয় চিত্রের মধ্যে সম্পূর্ণ অসম্ভব, তৃতীয় চিত্রের মধ্যে হয়ে পারিব না, এটি অত্যধিক ভাঙ্গ রয়েছে, ঠিক আছে। তারপরে চতুর্থ চিত্রের ঠিক এইপরি সবু রয়েছে, এ হচ্ছে সঠিক উত্তর, ঠিক আছে। পরবর্তী নম্বর, এই যে ভাঙ্গ গুড়াক অছি, যে খণ্ড গুড়াক অছি, কেউ চিত্রটি সম্পূর্ণ হয়ে পারিব, ঠিক আছে। এখানে প্রথম চিত্রক লক্ষ্য কর, হুয়ে তো এইটি সব ভাঙ্গ রয়েছে, দ্বিতীয় চিত্রক লক্ষ্য কর, এইটি সব ভাঙ্গ না, বিপরীত দিগকু রয়েছে, এ হয়ে পারিব না এটি, ঠিক আছে। তৃতীয় চিত্রে দেখ সেই ভাঙ্গ গুড়িক না, সেপা এটি না, এ হয়ে পারিব না, চতুর্থ চিত্রক সম্পূর্ণ অসম্ভব, ঠিক আছে। এখানে সঠিক উত্তর হচ্ছে কেউটি, প্রথম নম্বর, এক নম্বর হচ্ছে সঠিক উত্তর, ঠিক আছে। পরবর্তী প্রশ্ন দেখিবা, পিলা মানে দেখ এই যে খণ্ডগুড়ি অছি, কেউ চিত্রটি এক সম্পূর্ণ চিত্র হয়ে পারিব, ঠিক আছে। প্রথম চিত্রক লক্ষ্য কর, দ্বিতীয় চিত্রক লক্ষ্য কর, তৃতীয় চিত্রক লক্ষ্য কর এবং চতুর্থ চিত্রক লক্ষ্য কর, ঠিক আছে। কেউ চিত্রটি এক সম্পূর্ণ হয়ে পারিব, দেখ পিলা মানে এইসব খণ্ডগুড়ি নেলে কেউ চিত্রটি হয়ে পারিব, অর্থাৎ এইসব খণ্ডগুড়ি কেউ চিত্রের অছি, আমি দেখ এথিরু যাহা জনা পড়ুছি, দেখো প্রথম চিত্রের তো না, ঠিক আছে, এ হয়ে পারিব না, দ্বিতীয় চিত্র মধ্যে হয়ে পারিব না, ঠিক আছে, তৃতীয় চিত্র তো না সেসব, ঠিক আছে। এখানে
ଚତୁର୍ଥରେ ସେସବୁ ଚିତ୍ରଗୁଡ଼ିକ ଅଛି, ଧ୍ୟାନ ଦିଅ ପିଲାମାନେ, ଠିକ୍ ଅଛି। ସେଥିପାଇଁ ଏଠାରେ ଚତୁର୍ଥ ନମ୍ବର ହେଉଛି ସଠିକ୍ ଉତ୍ତର, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏଠାରେ ପ୍ରଶ୍ନ ନିର୍ଦ୍ଦେଶ ଅଛି। କ'ଣ ନିର୍ଦ୍ଦେଶ ଅଛି ଯେ ପ୍ରଶ୍ନ ସଂଖ୍ୟା 29-32 ପର୍ଯ୍ୟନ୍ତ ପ୍ରଶ୍ନର ବାମ ପାର୍ଶ୍ୱର ସମସ୍ୟାମୂଳକ ଆକୃତି ଓ ଦକ୍ଷିଣ ପାର୍ଶ୍ୱରେ ଉତ୍ତର 4 ଆକୃତି 1, 2, 3, 4 କ୍ରମରେ ରଖାଯାଇଛି। ସମସ୍ୟାମୂଳକ ଆକୃତି ଅନୁସରଣରେ କାଗଜକୁ ଭାଙ୍ଗିଲେ ଉତ୍ତର ଆକୃତି ମିଳିପାରିବ। ଠିକ୍ ଉତ୍ତର ପ୍ରଦାନକାରୀ ଆକୃତିଟି ବାଛି ଠିକ୍ ସ୍ଥାନରେ ବୃତ୍ତକୁ କଳା ରଙ୍ଗ କର। ପିଲାମାନେ, ଏଇଠି ଏକ ବୃତ୍ତ ଅଛି ଯାହାକୁ କି ଆମେ କାଗଜକୁ ଭାଙ୍ଗିଲେ ଉତ୍ତର ଆକୃତି ସହିତ ମିଳିଯାଇପାରିବ, ଠିକ୍ ଅଛି। ଉତ୍ତର ଆକୃତି ସହିତ ମିଳିଯାଇପାରିବ, ଏହା ହେଉଛି ପ୍ରଶ୍ନଚିତ୍ର, ଠିକ୍ ଅଛି। ପ୍ରଥମ ପ୍ରଶ୍ନକୁ ଦେଖ, ଦ୍ୱିତୀୟ ଚିତ୍ରକୁ ଦେଖ, କେମିତି ରଖାଯାଇଛି, ଠିକ୍ ଅଛି। ତାକୁ ଭାଙ୍ଗିଲେ କେଉଁ ଆକୃତି ସହିତ ପୂର୍ଣ୍ଣ ହେବ, ଠିକ୍ ଅଛି, ଅର୍ଥାତ୍ ମିଳେଇଯିବ। ଦେଖିବା ଆମେ ଏଠାରେ ସଠିକ୍ ଉତ୍ତରଟି ହେଉଛି, ଦେଖିଲେ ପିଲାମାନେ କେଉଁଟି ହେବ, ଏଇଠି ସିଧା ସିଧା ରହିଛି କଳା ଅଂଶ ଗୁଡ଼ିକ, ଠିକ୍ ଅଛି, ସିଧା ସିଧା ରହିଛି, ଏହା ହୋଇପାରିବ ନାହିଁ। ଟିକେ ଟିକେ ବଙ୍କା ରହିଛି, ଠିକ୍ ଅଛି, କାହିଁକି ନା ଗୋଟେ କାଗଜକୁ ଭାଙ୍ଗିଲେ ଯେତେବେଳେ ଟିକେ ମୋଡ଼ିବା ଟିକେ ଟିକେ ମାନେ ଅଲଗା ହେବ, ଠିକ୍ ଅଛି। ସେଥିପାଇଁ ଏଠାରେ 1 ନମ୍ବର ହେଉଛି ସଠିକ୍ ଉତ୍ତର, ଠିକ୍ ଅଛି। ଏଠାରେ 2 ମଧ୍ୟ ହେବ ନାହିଁ, 3 ମଧ୍ୟ ହେବ ନାହିଁ, 4 ମଧ୍ୟ ହେବ ନାହିଁ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ତୃତୀୟ ଚିତ୍ରକୁ ଲକ୍ଷ୍ୟ କର ଏବଂ ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କର, ଠିକ୍ ଅଛି। ଏଠାରେ କେଉଁ ସଂଖ୍ୟାଟି ଠିକ୍ ଉତ୍ତର ହେବ, ଦେଖିଲେ ପିଲାମାନେ ଯଦି ମଝିରେ ଥିବା ବୃତ୍ତଟି କଳା ଚିତ୍ରିତ ତ ଠିକ୍ ଅଛି, ସବୁଠି ଠିକ୍ ଅଛି, କିନ୍ତୁ ତଳ ଅଂଶକୁ ଯଦି ଶିଖର ଅର୍ଥାତ୍ ଶୀର୍ଷ ରହିବ, 3 ନମ୍ବର 4 ନମ୍ବର ଦେଖିବା ଆମେ, ଏଇ ନମ୍ବର ତ ହୋଇପାରିବ ନାହିଁ, ଠିକ୍ ଅଛି। ଏଠାରେ 4 ନମ୍ବର ହେଉଛି ସଠିକ୍ ଉତ୍ତର, ଠିକ୍ ଅଛି, କାହିଁକି ନା ତଳମୁହାଁ ହୋଇ ଶୀର୍ଷଟି ରହିଛି, ଏଠାରେ ହେଉଛି ସଠିକ୍ ଉତ୍ତର, ଠିକ୍ ଅଛି। ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏ ଯେଉଁ ଚିତ୍ର ରହିଛି ଟିକେ ଲକ୍ଷ୍ୟ କର ପିଲାମାନେ, ଠିକ୍ ଅଛି। ଆମେ କାଗଜକୁ ଭାଙ୍ଗିଲେ କିପରି ରହିବ, ଠିକ୍ ଅଛି। ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ରରେ ତ ସମ୍ପୂର୍ଣ୍ଣ ସିଧା ରହିଛି, ତୃତୀୟ ଚିତ୍ରରେ ବି ବଙ୍କା ରହିଛି, ଚତୁର୍ଥ ଚିତ୍ରରେ ମଧ୍ୟ ବଙ୍କା ରହିଛି, ଠିକ୍ ଅଛି। ଆମେ ଟିକେ ଧ୍ୟାନ ଦେବା ପିଲାମାନେ, ଠିକ୍ ଅଛି, ଯେତେବେଳେ ଭାଙ୍ଗିବା କାଗଜକୁ ଠିକ୍ ପ୍ରଥମ ଚିତ୍ର ପରି ରହିବ, ଟିକେ ଧ୍ୟାନ ଦେବା। ଦ୍ୱିତୀୟ ଚିତ୍ର ଯେହେତୁ ସିଧା ରହିଛି ଏମିତି ହୋଇପାରିବ ନାହିଁ, ତୃତୀୟ ଚିତ୍ର ପତଳା ହିଁ ଲମ୍ବିଛି, ଠିକ୍ ଅଛି, ତଳମୁହାଁ ହିଁ ରହିଛି, ଏହା ହୋଇପାରିବ ନାହିଁ। ଚତୁର୍ଥ ହେବ ନାହିଁ, କାହିଁକି ଏଇଠି ଛୋଟ ହୋଇଛି, ଠିକ୍ ଅଛି, କିନ୍ତୁ ଏଠି ସଠିକ୍ ଖାପ ଖାଇବ ଅର୍ଥାତ୍ ସମ୍ପୂର୍ଣ୍ଣ ମାନେ ଚିତ୍ରଟି ରହିବ। ଏଇଠି ଉତ୍ତର ହେଉଛି ପ୍ରଥମ ନମ୍ବର, ଏହା ହେଉଛି ଉତ୍ତର ଚିତ୍ର, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ତାପରେ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ତୃତୀୟ ଚିତ୍ରକୁ ଲକ୍ଷ୍ୟ କର, ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କର, କେଉଁଠି ହେବ, ଏହାକୁ ଯଦି ଆମେ ମୋଡ଼ି ଦିଆଯାଏ, ଭାଙ୍ଗ କରି ଦିଆଯାଏ, ଠିକ୍ ଅଛି, କେମିତି ହେବ, ଏଠାରେ ହେବ। ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଏହା ତ ହୋଇପାରିବ ନାହିଁ, ଠିକ୍ ଅଛି, ତୃତୀୟ ଚିତ୍ରକୁ ହୋଇପାରିବ ନାହିଁ, ଏଇଠି ମାନେ ସମାନ ଆକୃତି ନାହିଁ, ଏଇଠି ତୃତୀୟ ଚିତ୍ର ସମ୍ପୂର୍ଣ୍ଣ ସଠିକ୍ ରହିଛି, ଠିକ୍ ଅଛି। ଚତୁର୍ଥ ଚିତ୍ର ଏଇଠି ଗୋଟିଏ ଦିଗକୁ ଦେଖାଯାଉଛି, ଏହା ମଧ୍ୟ ହୋଇପାରିବ ନାହିଁ, ଏଠାରେ ତୃତୀୟ ଚିତ୍ର ହେଉଛି ସଠିକ୍ ଉତ୍ତର, ଠିକ୍ ଅଛି। ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏଠାରେ ନିର୍ଦ୍ଦେଶ ଅଛି, କ'ଣ ନିର୍ଦ୍ଦେଶ ଅଛି, ପ୍ରଶ୍ନ ସଂଖ୍ୟା 33-36 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ସମସ୍ୟାମୂଳକ ଆକୃତି ଓ ତାହାର ଦକ୍ଷିଣ ପାର୍ଶ୍ୱରେ 4 ଉତ୍ତର ଆକୃତି 1, 2, 3, 4 କ୍ରମରେ ଦିଆଯାଇଛି। ଏପରି ଉତ୍ତର ପ୍ରଦାନକାରୀ ଆକୃତି ବାଛ ଯାହାକୁ ବାମ ପାର୍ଶ୍ୱରେ ଦିଆଯାଇଥିବା ଆକୃତି ଖଣ୍ଡଗୁଡ଼ିକୁ ଉଜଳି ଗଠନ କରାଯାଇପାରିବ। ଠିକ୍ ଉତ୍ତର ବାଛି ଠିକ୍ ସ୍ଥାନର ବୃତ୍ତକୁ କଳା ରଙ୍ଗ କର, ଠିକ୍ ଅଛି। ଆମେ ପ୍ରଥମ ପ୍ରଶ୍ନଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ପ୍ରଥମ ଚିତ୍ରକୁ ଦେଖ, ଦ୍ୱିତୀୟ ଚିତ୍ରକୁ ଦେଖ, ତୃତୀୟ ଚିତ୍ରକୁ ଦେଖ ଏବଂ ଚତୁର୍ଥ ଚିତ୍ରରେ କ'ଣ ହେବ ତୁମେ ନିଜେ ଚିନ୍ତା କର, ଠିକ୍ ଅଛି। କ'ଣ ହେବ ଏଠାରେ ସମ୍ପୂର୍ଣ୍ଣ ଉତ୍ତରଟି ହେବ ଆମେ ଯାହା ଜାଣିପାରୁଛେ, ଠିକ୍ ଅଛି। ଏଠାରେ 2 ନମ୍ବର ହେଉଛି ସମ୍ପୂର୍ଣ୍ଣ ଉତ୍ତର,
ପ୍ରଥମ ହେବ ନାହିଁ କାହିଁକି ନା ଏହା ଏକ ମନ୍ଦିର ଭଳିଆ ଉପରକୁ ରହିଛି, ହୋଇପାରିବ ନାହିଁ। ତୃତୀୟ ଚିତ୍ର ମଧ୍ୟ ତଳମୁହାଁ ହୋଇ ରହିଛି, ହେବ ନାହିଁ। ଚତୁର୍ଥ ଚିତ୍ର ମଧ୍ୟ ମନ୍ଦିର ପରି ଉପରକୁ ଉପରକୁ ଯାଇଛି, ଠିକ୍ ଅଛି। ଏଠାରେ ଦୁଇ ନମ୍ବର ହେଉଛି ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଏହି ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ଠିକ୍ ଅଛି। ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ରରେ ତାହାର ପରିବର୍ତ୍ତନ କ'ଣ ହୋଇଛି ଲକ୍ଷ୍ୟ କର, ତୃତୀୟ ଚିତ୍ରରେ ତାହାର ପରିବର୍ତ୍ତନ କ'ଣ ହୋଇଛି, ଏବଂ ଚତୁର୍ଥ ଚିତ୍ରରେ କେମିତି ହେବ, ଟିକିଏ ଧ୍ୟାନ ଦିଅ ପିଲାମାନେ ଏଇଠି, ଠିକ୍ ଅଛି। ଚତୁର୍ଥ ଚିତ୍ରରେ ହେବ, ଏଇଠି ଉତ୍ତର ଅଛି, ପ୍ରଥମ ନମ୍ବରକୁ ଦେଖ ପିଲାମାନେ, ଦ୍ୱିତୀୟ ନମ୍ବରକୁ ଦେଖ, ତୃତୀୟ ନମ୍ବରକୁ ଦେଖ, ଚତୁର୍ଥ ନମ୍ବରକୁ ଦେଖ, ଠିକ୍ ଅଛି। ଏଠାରେ ପରିବର୍ତ୍ତନ ହେବା କ୍ଷଣି ପ୍ରଥମ ଚିତ୍ର ହିଁ ସଠିକ୍ ଉତ୍ତର ହେବ, ଦ୍ୱିତୀୟ ହୋଇପାରିବ ନାହିଁ। ଏଠାରେ ଏଚ୍ ଅକ୍ଷର ବାମ ପଟକୁ ସିଧା ପଳାଇ ଆସିଛି, ଠିକ୍ ଅଛି। ଏଠାରେ ତଳକୁ ଅଛି ଏବଂ ଏଠାରେ ମଧ୍ୟ ତଳକୁ ଅଛି, କିନ୍ତୁ ଉତ୍ତରରେ ଆମେ ଏଚ୍ ଅକ୍ଷର ଉପରକୁ ରହିବା ଉଚିତ ଏଠାରେ, ଠିକ୍ ଅଛି। ଏଠି ପ୍ରଥମ ନମ୍ବର ହେଉଛି ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇ ତୀର ଦୁଇଟିକୁ ଦେଖ, ଦ୍ୱିତୀୟ ଘରେ ଥିବା ତୀର ଦୁଇଟିକୁ ଦେଖ, ତୃତୀୟ ଘରେ ଥିବା ତୀର ଦୁଇଟିକୁ ଦେଖ, ତାପରେ ଚତୁର୍ଥରେ କ'ଣ ହେବ, ଚତୁର୍ଥରେ କ'ଣ ହେବ, ନିଃସନ୍ଦେହ ଏଇଠି ଯାହା ଜଣାପଡ଼ୁଛି, ଚତୁର୍ଥରେ ହେବ ଗୋଟେ ଉପରକୁ ଓ ଗୋଟେ ତଳକୁ ହେବ, ଏବଂ ଠିକ୍ ଏପରି ଅବସ୍ଥାରେ ରହିବ, ତାହା ହେଉଛି ତିନି ନମ୍ବର, ତାହା ହେଉଛି ତିନି ନମ୍ବର। ଏଠାରେ ଚାରି ନମ୍ବର ମଧ୍ୟ ହୋଇପାରିବ ନାହିଁ, ଠିକ୍ ଅଛି। ଦୁଇ ନମ୍ବର ମଧ୍ୟ ହୋଇପାରିବ ନାହିଁ, ପ୍ରଥମ ନମ୍ବର ମଧ୍ୟ ହୋଇପାରିବ ନାହିଁ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ଏହି ପ୍ରଶ୍ନଚିତ୍ରକୁ ଲକ୍ଷ୍ୟ କର, ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ଏବଂ ତୃତୀୟ ଚିତ୍ରକୁ ଲକ୍ଷ୍ୟ କର। ତାପରେ ତୁମେ ଧ୍ୟାନ ଦିଅ, ଚତୁର୍ଥରେ କ'ଣ ପରିବର୍ତ୍ତନ ହେବ, ଚତୁର୍ଥରେ କ'ଣ ପରିବର୍ତ୍ତନ ହେବ, ଏଇଠି ଯାହା ଜଣାପଡ଼ୁଛି ସଠିକ୍ ଉତ୍ତରଟି ହେଉଛି ତୃତୀୟ ନମ୍ବର, ଠିକ୍ ଅଛି। ଏଠାରେ ପ୍ରଥମ ନମ୍ବର ଏମିତି ଅଛି ଡାହାଣ ଦିଗକୁ, ଏଠାରେ ଦ୍ୱିତୀୟ ନମ୍ବର ଉପରକୁ ରହିଛି, ଏବଂ ତୃତୀୟ ନମ୍ବର ବାମ ପଟକୁ ଅଛି, ଏଠାରେ ଚତୁର୍ଥ ନମ୍ବର ମଧ୍ୟ କୋଣମୁହାଁ ହୋଇ ରହିଛି, ଠିକ୍ ଅଛି, କୋଣମୁହାଁ ରହିଛି, ସେଥିପାଇଁ ଏଠାରେ ତୃତୀୟ ନମ୍ବର ହେଉଛି ସଠିକ୍ ଉତ୍ତର, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନିର୍ଦ୍ଦେଶ ଅଛି, ପ୍ରଶ୍ନ ସଂଖ୍ୟା 37-40 ପର୍ଯ୍ୟନ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ସମସ୍ୟାମୂଳକ ଆକୃତି ଦିଆଯାଇ ଏହାର ଦକ୍ଷିଣ ପାର୍ଶ୍ୱରେ ଚାରି ଉତ୍ତର ଆକୃତି 1, 2, 3, 4 କ୍ରମରେ ଉତ୍ତର ପ୍ରଦାନକାରୀ ଆକୃତି ଦିଆଯାଇଛି। ଅତଏବ ଏଠାରେ ନିର୍ଦ୍ଦେଶ ଅଛି, ପ୍ରଶ୍ନ ସଂଖ୍ୟା 37-40 ପର୍ଯ୍ୟନ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ସମସ୍ୟାମୂଳକ ଆକୃତି ଦିଆଯାଇ ଏହାର ଦକ୍ଷିଣ ପାର୍ଶ୍ୱରେ ଚାରି ଉତ୍ତର ଆକୃତି 1, 2, 3, 4 କ୍ରମରେ ଉତ୍ତର ପ୍ରଦାନକାରୀ ଆକୃତି ଦିଆଯାଇଛି, ଠିକ୍ ଅଛି। ଠିକ୍ ଉତ୍ତର ମିଳୁଥିବା ଆକୃତିଟି ବାଛି ଯାହା ମଧ୍ୟରେ ସମସ୍ୟାମୂଳକ ଆକୃତି ଛୁପି ରହିଛି ତାହାକୁ ବାଛି ଠିକ୍ ସ୍ଥାନର ବୃତ୍ତକୁ କଳା ରଙ୍ଗ କର, ଠିକ୍ ଅଛି। ଏଇଠି ଆମେ ଖୋଜିବା ଯେ ଏହି ପ୍ରଶ୍ନଚିତ୍ର କେଉଁଠି ଅଛି, କେଉଁ ଚିତ୍ରରେ ଏହି ଚିତ୍ରଟି ଅଛି, ଆମେ ଦେଖିବା। ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର ଯେ ଏହି ଚିତ୍ରଟି କେଉଁଠି ଅଛି, ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ତୃତୀୟ ଚିତ୍ରକୁ ଲକ୍ଷ୍ୟ କର, ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କର, ଠିକ୍ ଅଛି। ଏଠାରେ ପ୍ରଥମ ଚିତ୍ରକୁ ବୋଧ ଏଇଠି ଅଛି ଦେଖିବା ଆମେ, ଠିକ୍ ଅଛି। ଦ୍ୱିତୀୟ ଚିତ୍ରରେ ନାହିଁ, ମଝି ଅଂଶ ଖାଲି ଅଛି, ହୋଇପାରିବ ନାହିଁ। ତୃତୀୟ ଚିତ୍ରରେ ଯଦି ଅଛି ତୀରଗୁଡ଼ିକ ଏଇଠି ଅଛି, ହୋଇପାରିବ ନାହିଁ। ଚତୁର୍ଥ ଚିତ୍ରରେ ଏକ ସମ୍ପୂର୍ଣ୍ଣ ଅସମ୍ଭବ, ଏହି ଚିତ୍ରଟି ସମ୍ପୂର୍ଣ୍ଣ ପ୍ରଥମ ଘରେ ଅଛି, ଏହା ହେଉଛି ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏହି ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ଠିକ୍ ଅଛି, କେଉଁଠି ଅଛି, ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ତୃତୀୟ ଚିତ୍ରକୁ ଲକ୍ଷ୍ୟ କର, ଏବଂ ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କର, ଠିକ୍ ଅଛି। ଏଠାରେ ପ୍ରଥମ ଚିତ୍ରରେ ତ ଏହିସବୁ ବିପରୀତ ଦିଗକୁ ଅଛି, ହୋଇପାରିବ ନାହିଁ। ଦ୍ୱିତୀୟ ଚିତ୍ରଟି ଅବଶ୍ୟ ଏଇଠି ଅଛି, ତୃତୀୟ ଚିତ୍ରକୁ ଲକ୍ଷ୍ୟ କର, ତୃତୀୟ ଚିତ୍ରକୁ ଲକ୍ଷ୍ୟ କର ଯେ ଏଇଠି ଏଇଠି ଅବଶ୍ୟ ନାହିଁ, ଏଇଠି ନାହିଁ, ଠିକ୍ ଅଛି। ଚତୁର୍ଥ ଚିତ୍ରରେ ମଧ୍ୟ ନାହିଁ, ଏଠାରେ ଦୁଇ ନମ୍ବର ହେଉଛି ସଠିକ୍ ଉତ୍ତର। ଦ୍ୱିତୀୟ ଚିତ୍ରରେ ଏହିସବୁ ଚିତ୍ର ରହିଛି, ଏସବୁ ରହିଛି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏହି ଚିତ୍ରଟି କେଉଁଠି ଅଛି,
লক্ষ্য কর এটি পিলামানে ঠিক আছে। প্রথম চিত্রক লক্ষ্য কর, দ্বিতীয় চিত্রক লক্ষ্য কর, তৃতীয় চিত্রক লক্ষ্য কর এবং চতুর্থ চিত্রক লক্ষ্য কর ঠিক আছে। প্রথম চিত্রক লক্ষ্য কর, এইটি তো না ঠিক আছে, গোটে কোণ এমতি অতীয় চিত্রের অবশ্য অতীয় চিত্রক না, তৃতীয় চিত্রের মধ্যে সেইটি না, চতুর্থরে অনেকি না, চতুর্থরে না ঠিক আছে। এখানে দুই নম্বর হচ্ছে সঠিক উত্তর, এইটি এই চিত্রটি অছি। তারপরে খোঁজবা, তারপরে খোঁজবা আমি এই চিত্রটি কেউঠি অছি, এই চিত্রটি কেউঠি অছি আমি টিকে ধ্যান দেবা যে প্রথম চিত্র নম্বর চিত্রে, প্রথম নম্বর চিত্রে এইটি না, সেই চিত্র এইটি না, দ্বিতীয় নম্বর চিত্রে, দ্বিতীয় নম্বর চিত্রে মধ্য এইটি টিকে দেখিবা ঠিক আছে, তৃতীয় নম্বর চিত্রে মধ্য না ঠিক আছে, চতুর্থ চিত্রে অছি কি না দেখিবা, চতুর্থ নম্বর চিত্রে না ঠিক আছে, এইটি না আমি দেখিবা। অতএব আমি কেউটি উত্তর অছি, উত্তর আমি অছি দুই নম্বরে, এর সঠিক উত্তর অছি। ধন্যবাদ পিলা মানে, ভিডিওটি কেমিতি লাগিলা নিশ্চয় কমেন্ট করে লিখি জনাইব, এবং এই ভিডিওটি ভেরি ভেরি ইম্পর্টেন্ট হইতিবারু নিজ সাংগসাথী মানক নিকটক শেয়ার করিব ঠিক আছে। ধন্যবাদ।